ରବିଚନ୍ଦ୍ର ଅଶ୍ୱିନ ଇତିହାସ ରଚିଲେ। ଅଶ୍ୱିନ ଦୁଇଟି ରେକର୍ଡ ଜାଣନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଅଶ୍ୱିନ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଭାରତର ଏହି ଅଫ୍ ସ୍ପିନର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ୱିଲିୟମଙ୍କୁ ଆଉଟ୍ କରି ନିଜ ନାମରେ ବିଶ୍ୱ ରେକର୍ଡ କରିଛନ୍ତି। ଅଷ୍ଟ୍ରେଲିଆର ସ୍ପିନର ନାଥାନ ଲିୟନ ପଛରେ ପକାଇ ଅଶ୍ୱିନ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ ନେଇଥିବା ବୋଲର ପାଲଟିଛି। ମାତ୍ର 39 ମ୍ୟାଚରେ ସେ ଏହି କାରନାମା କରିଦେଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିୟନସିପର ସର୍ବାଧିକ ୱିକେଟ ନେବାର ରେକର୍ଡ ପ୍ରଥମ ଅଷ୍ଟ୍ରେଲିଆର ନାଥାନ ଲିୟନ ନାମରେ ଥିଲା। ଏଯାବତ ସେ 43 ମ୍ୟାଚ ଖେଳିଥିବା ବେଳେ ସେ 87 ୱିକେଟ ନେବାର ସଫଳ ହୋଇଛନ୍ତି। ପୁଣି ଟେଷ୍ଟ ପୂର୍ବରୁ ନାଥାନଙ୍କ ରେକର୍ଡ ଭାଙ୍ଗିବାକୁ ଅଶ୍ୱିନଙ୍କୁ 2 ୱିକେଟର ଆବଶ୍ୟକତା ଥିଲା। ଏମିତିରେ ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡର 2 ୱିକେଟ ଯିବା ପରେ ସେ ସବୁଠାରୁ ଅଧିକ ୱିକେଟ ନେଇଥିବା ବୋଲର ପାଲଟିଛି। ଅଶ୍ୱିନ ନିଜର 39ତମ ମ୍ୟାଚ ଖେଳି WTCରେ ଅଧିକାଂଶ ୱିକେଟ ରେକର୍ଡ ଭାଙ୍ଗିଥିଲେ। ପୁଣି ଟେଷ୍ଟର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମଙ୍କୁ ଆଉଟ୍ କରି ସେ ନାଥାନ ଲିୟନଙ୍କ ସମକକ୍ଷ ହୋଇଥିଲେ। ଏହାପରେ ସେ ୱିଲିୟମଙ୍କୁ ଆଉଟ୍ କରି ତାଙ୍କ ରେକର୍ଡ ଭାଙ୍ଗିଥିଲେ। ବର୍ତ୍ତମାନ ଅଶ୍ୱିନ WTC ଇତିହାସରେ ସର୍ବାଧିକ ୱିକେଟ ନେଇଛନ୍ତି। ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ ଏହାର ଚୂଡ଼ାନ୍ତ ଏକାଦଶରେ ଗୋଟିଏ ପରିବର୍ତ୍ତନ କରିଛି। ଆହତ ଦ୍ରୁତ ବୋଲର ମ୍ୟାଟ୍ ହେନରୀଙ୍କ ସ୍ଥାନରେ ବାମହାତି ସ୍ପିନର ମିଚେଲ ସାଣ୍ଟନରଙ୍କୁ ଟିମରେ ଅନ୍ତର୍ଭୁକ୍ତ କରିଛି। ଅନ୍ୟପଟେ ଭାରତୀୟ ଦଳର 3ଟି ପରିବର୍ତ୍ତନ ହୋଇଛି। ମହମ୍ମଦ ସିରାଜ, KL ରାହୁଲ ଏବଂ କୁଲଦୀପ ଯାଦବଙ୍କ ସ୍ଥାନରେ ଆକାଶଦୀପ, ୱାଶିଂଟନ ସୁନ୍ଦର ଏବଂ ଶୁଭମନ ଗିଲ୍ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ପାଇଛନ୍ତି।